ପିଲାମାନେ ଆମେ ପୂର୍ବ ଭିଡ଼ିଓରେ ଶ୍ଵସନ ବିଷୟରେ ପଢ଼ିଥିଲେ। ଶ୍ଵସନର ବିଶେଷତ୍ୱ ପଢ଼ିଥିଲେ, ଶ୍ଵସନର ପ୍ରକାର ମଧ୍ୟ ପଢ଼ିଥିଲେ। ଆଜି ଆମେ ଉଦ୍ଭିଦରେ ଶ୍ଵସନ ଏବଂ ପ୍ରାଣୀରେ ଶ୍ଵସନ କିପରି ହୋଇଥାଏ ସେ ସମ୍ପର୍କରେ ପଢ଼ିବା। ସବୁ ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ପୃଥିବୀରେ ଖାଲି ଗୋଟିଏ ପ୍ରକାର ଜୀବ ମନୁଷ୍ୟ ଥାଏ ତାହା ତ ନୁହେଁ, ବିଭିନ୍ନ ପ୍ରକାର ଜୀବ ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ଜୀବ କିପରି ଶ୍ୱାସକ୍ରିୟା କରନ୍ତି, ଯେଉଁ ଜୀବମଣ୍ଡଳ ରହିଲା ଉଦ୍ଭିଦ ଜଗତ ଏବଂ ପ୍ରାଣୀ ଜଗତ, ଇଏ ଟୋଟାଲି କେମିତି ଶ୍ୱାସକ୍ରିୟା କରନ୍ତି, କାରଣ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ଶକ୍ତି ଦରକାର, ସବୁ ଜୀବଙ୍କର ଶକ୍ତି ଦରକାର, ଇଭିନ୍ ଏପରିକି ଉଦ୍ଭିଦର ମଧ୍ୟ ଶକ୍ତି ଦରକାର। ତେଣୁ ଏହି ଶକ୍ତି ଆମେ କେଉଁଠୁ ପାଇବା? ଆମେ ତା ପୂର୍ବରୁ ଜାଣିଛନ୍ତି ଯେ ଶ୍ଵସନରୁ ଆମେ ଶକ୍ତି ପାଇଥାନ୍ତି। ତେଣୁ ଏଠି ଦେଖିବା ଉଦ୍ଭିଦ କେମିତି ଶ୍ୱାସକ୍ରିୟା କରେ ଏବଂ ପ୍ରାଣୀମାନେ କିପରି ଶ୍ୱାସକ୍ରିୟା କରନ୍ତି। ବର୍ତ୍ତମାନ ଆଗେ ପ୍ରଥମେ ଦେଖିବା ଉଦ୍ଭିଦ କିପରି ଶ୍ୱାସକ୍ରିୟା କରେ। ପିଲାମାନେ ଦେଖ, ଏଟା ଗୋଟେ ଉଦ୍ଭିଦର ଚିତ୍ର। ଉଦ୍ଭିଦରେ କିପରି ଶ୍ଵସନ ତାର ପତ୍ରରେ ଥିବା ଷ୍ଟୋମାଟା ଦେଇକି ରହିଥାଏ ତାକୁ ବର୍ତ୍ତମାନ ଆମେ ଦେଖିବା ଏବଂ ଜାଣିବା ଯେ ଉଦ୍ଭିଦର ଯେଉଁ ପତ୍ରରେ ଷ୍ଟୋମାଟା ଥାଏ ଏହା ଉଦ୍ଭିଦ କୋଷ ମଧ୍ୟକୁ ଗ୍ୟାସ୍ ଓ ଜଳୀୟ ବାଷ୍ପ ଯିବା ଆସିବା ପାଇଁ ଦ୍ୱାର ସଦୃଶ କାର୍ଯ୍ୟ କରେ। ଏହି ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ୍ ବିନିମୟ ଘଟିଥାଏ। ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ। ମନେ ରଖିବ, ଉଦ୍ଭିଦ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏହା ମଧ୍ୟ ଷ୍ଟୋମାଟା ଦେଇ ପ୍ରବେଶ କରେ। ମାତ୍ର ଶ୍ଵସନ ପ୍ରକ୍ରିୟାରେ ଅମ୍ଳଜାନ ବ୍ୟବହୃତ ହୁଏ ଓ ଅଙ୍ଗାରକାମ୍ଳ ବହିର୍ଗତ ନ ହୋଇ ନିଜ କୋଷ ଭିତରେ ବ୍ୟବହୃତ ହୁଏ। ପିଲାମାନେ, ଉଦ୍ଭିଦରେ ତାର ଥିବା ଷ୍ଟୋମାଟା ଦେଇ ଶ୍ଵସନ କାର୍ଯ୍ୟ ହୋଇଥାଏ। ସେହି ଷ୍ଟୋମାଟା ଯେଉଁ ଛିଦ୍ର ଥାଏ, ତା ରନ୍ଧ୍ର ଥାଏ, ସେହି ରନ୍ଧ୍ର ଦେଇ ବିଭିନ୍ନ ପ୍ରକାର ଗ୍ୟାସ୍, ଜଳୀୟବାଷ୍ପ ଆଦି ଉଦ୍ଭିଦ ଶରୀର ଭିତରକୁ ପ୍ରବେଶ କରିଥାଏ ଏବଂ ଶ୍ଵସନ ସମୟରେ ବିଶେଷ କରି ଅଙ୍ଗାରକାମ୍ଳ ବିନିଯୋଗ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟେ ଉଦ୍ଭିଦର ଶରୀରରେ ଅମ୍ଳଜାନ ପ୍ରବେଶ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ତେଣୁ ପ୍ରବେଶ କରିବା ପରେ ଏହା ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୁଏ। ଉଦ୍ଭିଦରେ ଅଙ୍ଗାରକାମ୍ଳ ବିନିଯୋଗ ହୁଏ ଏବଂ ଅମ୍ଳଜାନ ତାର ଯେଉଁ ଶରୀର ଦେଇକି ବିସରିତ ହୋଇଥାଏ। ଆମ୍ବ ଓ ପଣସ ଗଛର ପତ୍ର ପୃଷ୍ଠକୋକ୍ଷୀୟ, ତେଣୁ ଏହାର କେବଳ ଉପରି ଭାଗରେ ବା ପୃଷ୍ଠତଳରେ ଷ୍ଟୋମାଟା ରହିଥାଏ। ମନେ ରଖିବ, ଆମ୍ବ ଓ ପଣସ ଗଛର ପତ୍ର ପୃଷ୍ଠକୋକ୍ଷୀୟ, ତେଣୁ ଏହାର କେବଳ ଉପରି ଭାଗରେ ବା ପୃଷ୍ଠତଳରେ ଷ୍ଟୋମାଟା ଥାଏ। ଏବଂ ଧାନ ଆଉ ଗହମ, ପିଲାମାନେ ମନେ ରଖିବ, ଧାନ ଓ ଗହମ ସମଦ୍ୱିତଳ ପତ୍ରରେ ଏହା ଉଭୟ ପୃଷ୍ଠ ଓ ନିମ୍ନରେ ଥାଏ। ଧାନ ଆଉ ଗହମର ପତ୍ର ଯେହେତୁ ସମଦ୍ୱିତଳ ହୋଇଥାଏ, ତେଣୁ ଏହାର ପତ୍ରରେ ଥିବା ଷ୍ଟୋମାଟାଟି ଉଭୟ ଉପରେ ଏବଂ ନିମ୍ନ ଭାଗରେ ଥାଏ। ଏହି ଦୁଇଟି କଥା ଭଲ ଭାବରେ ମନେ ରଖିବ। ଏବଂ এই ଯେଉଁ ଶ୍ଵସନ କାର୍ଯ୍ୟଟି ଉଦ୍ଭିଦରେ ଚାଲିଥାଏ, ତାହା ଯେଉଁ ପତ୍ରରେ ଯେଉଁ ଷ୍ଟୋମ୍ ଥାଏ ବା ଯେଉଁ ଷ୍ଟୋମାଟା ଥାଏ, ତାହା ଖୋଲିବା ଏବଂ ବନ୍ଦ ହେବା ଇତ୍ୟାଦି ସୂର୍ଯ୍ୟାଲୋକ ଉପରେ ନିର୍ଭର କରେ। କେବଳ ସୂର୍ଯ୍ୟାଲୋକ ଉପରେ ନିର୍ଭର କରେ। ଡିୟର ଷ୍ଟୁଡେଣ୍ଟସ୍, ଆମେ ଉଦ୍ଭିଦର କିପରି ଶ୍ଵସନ ହୁଏ ସେ ବିଷୟରେ ଦେଖିଲେ। ତୁମେମାନେ ଦେଖିଲ ଯେ ଉଦ୍ଭିଦର ଷ୍ଟୋମ୍ ଦେଇ ଶ୍ଵସନ କାର୍ଯ୍ୟ ଚାଲିଥାଏ। ସେ ଷ୍ଟୋମ୍ ଦେଇ ବିଭିନ୍ନ ପ୍ରକାର ଗ୍ୟାସ୍ରେ ଆଦାନ ପ୍ରଦାନ ହୁଏ ଏବଂ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଇତ୍ୟାଦି ଗ୍ୟାସ୍ର ପ୍ରୟୋଗ ହୋଇ ସବୁ ଉଦ୍ଭିଦ ଶରୀରରେ ଶ୍ଵସନ କାର୍ଯ୍ୟ ଚାଲେ। ବର୍ତ୍ତମାନ ଆମେ ଦେଖିବା ଯେଉଁ ପ୍ରାଣୀମାନଙ୍କର ଶ୍ଵସନ। ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି। ସେହି ପ୍ରାଣୀଗୁଡ଼ିକ ବିଭିନ୍ନ ପ୍ରକ୍ରିୟାରେ ତାର ବିଭିନ୍ନ ଅଙ୍ଗ ମାଧ୍ୟମରେ କିପରି ଶ୍ଵସନ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ଆମେ ବର୍ତ୍ତମାନ ସେହି ବିଷୟରେ ଦେଖିବା। ଆସ ଦେଖିବା ପ୍ରାଣୀମାନଙ୍କର ଶ୍ଵସନ। ପିଲାମାନେ, ଜଳଚର ପ୍ରାଣୀମାନେ ବିଷଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା କରିଥାନ୍ତି, ଯେପରି ଏକକୋଷୀ ବା ପ୍ରୋଟୋଜୋଆ। ଏ ଯେଉଁ ଜଳଚର ପ୍ରାଣୀମାନେ ସବୁ ରହିଲେ, ଯେପରିକି ଏକକୋଷୀ ବା ପ୍ରୋଟୋଜୋଆ, ଛିଦ୍ରାଳ ବା ପୋରିଫେରା ଏବଂ ହାଇଡ୍ରା ଓ ହାଇଡ୍ରା ଜାତୀୟ। ହାଇଡ୍ରା ଚିତ୍ରଟି ଦେଖୁଛ, ହାଇଡ୍ରା ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏମାନେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ଏମାନେ ବିସରଣ ପ୍ରକ୍ରିୟା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେଖୁଛ, ଜିଆ, ଜୋକ ଓ ବେଙ୍ଗ
ପିଲାମାନେ ଦେଖୁଥିବ ଜିଆର ଚିତ୍ର। ତମେ ତ ସମସ୍ତେ ଜିଆକୁ ଦେଖିଥିବ, ତଥାପି ଚିତ୍ରଟି ଦେଖ। ଜିଆ, ଜୋକ ଏବଂ ବେଙ୍ଗ ଏମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏ ଚିତ୍ରଗୁଡ଼ିକ ଦେଖିବା ସହିତ ସେ ନାମ ଗୁଡ଼ିକୁ ନୋଟ୍ କରି ରଖିବ। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଶୀତ ଶୁକ୍ତି ସମୟରେ ଭେରି ଇମ୍ପୋର୍ଟାଣ୍ଟ, ଶୀତ ଶୁକ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଏଇଠି ଗୋଟେ ସର୍ଟ କୋଶ୍ଚିନ୍ଟି ଅଛି। ଶୀତ ଶୁକ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଜିଆ, ଜୋକ ଓ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖିବା ଅସରପା। ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ପିଲାମାନେ ମନେ ରଖିବ, ଅସରପା ପରି କୀଟପତଙ୍ଗମାନଙ୍କର ଶ୍ୱାସକ୍ରିୟା ଶ୍ୱାସରନ୍ଧ୍ର ଦେଇକରି ସମ୍ପାଦିତ ହୋଇଥାଏ। ଶ୍ୱାସରନ୍ଧ୍ର ଦେଇ ଅସରପା ଏବଂ କୀଟପତଙ୍ଗମାନେ ସେମାନଙ୍କର ଶ୍ୱସନ କାର୍ଯ୍ୟ ସମ୍ପାଦନ କରନ୍ତି। ତାପରେ ଦେଖିବା କଙ୍କଡ଼ା। ପିଲାମାନେ ଦେଖୁଥିବ କଙ୍କଡ଼ା। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଓ ଶାମୁକା। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ଓ ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନଙ୍କର ଶ୍ୱାସକ୍ରିୟା ପ୍ରକ୍ରିୟା ମାଛର ଗାଲି ଠାରୁ ଭିନ୍ନ। ମାତ୍ର କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏବଂ ମାଛ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ମନେ ରଖିବ ପିଲାମାନେ, କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଏବଂ ମାଛ ମଧ୍ୟ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମାତ୍ର ମାଛର ଗାଲି ସେମାନଙ୍କ ଠାରୁ ଭିନ୍ନ। ତାପରେ ଦେଖିବା ସାପ, ପାରା, ବତକ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ, ଏପରିକି ମନୁଷ୍ୟ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ଫୁସ୍ଫୁସ୍ ବା ଲଙ୍ଗସ୍ ଦ୍ୱାରା ହୋଇଥାଏ। ସାପ, ପାରା, ତମେ ସବୁ ଚିତ୍ର ଗୁଡ଼ିକ ଦେଖିଲ। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଇତ୍ୟାଦି ଜୀବମାନଙ୍କର ଶ୍ୱାସକ୍ରିୟା ଫୁସ୍ଫୁସ୍ ବା ଲଙ୍ଗସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ଏଇଠି ତମେ ମନେ ରଖିବ, କେଉଁ ଜୀବ ଗାଲି ଦ୍ୱାରା ଶ୍ୱାସକ୍ରିୟା କରୁଛି, କେଉଁ ଜୀବ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରୁଛି, କେଉଁ ଜୀବ ବା କେଉଁ ପ୍ରାଣୀ ତା'ର ଶ୍ୱାସରନ୍ଧ୍ର ଦେଇକି ଶ୍ୱାସକ୍ରିୟା କରୁଛି ଏବଂ ଜଳଚର ପ୍ରାଣୀମାନେ ବିସରଣ ଦ୍ୱାରା ଶ୍ୱାସକ୍ରିୟା କରୁଛନ୍ତି। ଏଠି ଦେଖ କଇଁଛ। ପିଲାମାନେ ମନେ ରଖିବ, କଇଁଛ, କୁମ୍ଭୀର, ତିମି। କଇଁଛ, କୁମ୍ଭୀର, ତିମି ଏମାନେ ପାଣିରେ ରୁହନ୍ତି। ପାଣିରେ ରହିଲେ ସେମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବା କଥା। ମାତ୍ର ଏଇଟା ହେଉଛି ଗୋଟେ ବ୍ୟତିକ୍ରମ ଯେ କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଏମାନେ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ପିଲାମାନେ ଏମାନେ ଫୁସ୍ଫୁସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି ଏବଂ ବେଙ୍ଗର ଲାର୍ଭା ବା ଶୁକାବସ୍ଥାକୁ ମାଛ ଗାଲି। ପିଲାମାନେ ଆଉ ଗୋଟେ କଥା ମନେ ରଖିବ, ବେଙ୍ଗର ଲାର୍ଭା ବା ଶୁକାବସ୍ଥା ବା ଯେଉଁଟାକି କୁହାଯାଏ ବେଙ୍ଗ ଫୁଲା, ବେଙ୍ଗ ଫୁଲା ସମୟରେ ବେଙ୍ଗ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ ଏବଂ ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ତମେ ଶ୍ୱସନର ଯେଉଁ ଉଦ୍ଭିଦ ଶ୍ୱସନ ଏବଂ ପ୍ରାଣୀ ଶ୍ୱସନ ସେ ସମ୍ପର୍କରେ ଜାଣିଲ। ଉଦ୍ଭିଦ କିପରି ଶ୍ୱାସକ୍ରିୟା ସମ୍ପାଦନ କରେ, ତା'ର ଯେଉଁ ଷ୍ଟୋମ୍ ଦେଇକି ଶ୍ୱାସକ୍ରିୟା ସମ୍ପାଦନ କରେ ଏବଂ ପ୍ରାଣୀ ଯେଉଁ ବିଭିନ୍ନ ପ୍ରକାର ଜୀବ ଅଛନ୍ତି ସେଗୁଡ଼ିକ କିଏ କେଉଁ ଜୀବ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ ତା'ର ବିଭିନ୍ନ ଚିତ୍ର ମାଧ୍ୟମରେ ତମେ ସେଗୁଡ଼ିକ ସବୁ ଜାଣିଲ। ସେଗୁଡ଼ିକୁ ସବୁ ନୋଟ୍ ଡାଉନ୍ କରିକି ଲେଖିବ ଏବଂ ସେଟା ଗୋଟେ ଭଲ ଲଙ୍ଗ କୋଶ୍ଚିନ୍ ଅଛି। ସେଇ ଲଙ୍ଗ କୋଶ୍ଚିନ୍କୁ ତାକୁ ମନେ ରଖିବ ଯେ ଜୀବମାନେ କେଉଁ କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରନ୍ତି, ସେଗୁଡ଼ିକୁ ଭଲ ଭାବରେ ମନେ ରଖିବ। ଧନ୍ୟବାଦ।